ରୁ ଆସିଛନ୍ତି। ଚାଲି ଚାଲି ଯିବେ ପୁରୀ। ଜଗା ରଥଟଣା ପୂର୍ବରୁ ପହଞ୍ଚିବେ। ଜଗାକୁ ଦୁଇ ଆଖି ପୂରେଇ ଟିକେ ମନ ଭରି ଦେଖିନେବେ। ମନ ତଳ ସବୁ ଯନ୍ତ୍ରଣାକୁ ତା ଆଗରେ ବଖାଣିବେ, ଜୀବନ ସାର୍ଥକ କରିବେ। ଏମିତି ଅନେକ ଆଶାକୁ ଗଣ୍ଠିଲି କରି ଏତେ ବାଟରୁ ଖାଲି ପାଦରେ ଚାଲି ଚାଲି ଧାଇଁ ଆସିଛନ୍ତି ଏହି ଭକ୍ତ ଜଣକ। ଜଗା କଥା ଅମୃତ ମୁହଁରେ କହି ଅନେକ କଥାକୁ ପାଥେୟ କରି ଯାଜପୁରରୁ ପୁରୀ ଚାଲି ଚାଲି ଯାଉଛନ୍ତି ବ୍ୟକ୍ତି ଜଣକ। ମୋତେ ମେନ୍ ରୋଡ଼ ଏପଟୁ ସେପଟୁ କ୍ରସ୍ କରିବାକୁ ମୋତେ ଅଧଘଣ୍ଟା ମୋତେ ଲାଗିଲା। ମୁଁ ଝାଡ଼ା ଯିବାକୁ ମୋତେ ଲାଗି ଚାଲିପାରିଲି। ସେଠୁ କଷ୍ଟେ ମଷ୍ଟେ, ପଇସା ନାହିଁ, କଷ୍ଟେ ମଷ୍ଟେ। ଆପଣ କେବେଠୁ ବାହାରିଲେଣି ଘରୁ? କାଲି ବାହାରି 6:23ରେ ବାହାରି। କୋଉଠି ରହିନାହାନ୍ତି? ଛତିଆ ରହିଲି। ସେଠୁ? ଛତିଆରୁ 5:15ରେ ବାହାରି ଫୁଲ ଫୁଲ ତୋଳିକି, ପୂଜା ପୂଜି ଠାକୁରଙ୍କୁ ଦେଇକି, ଗେଟ୍ ଖୋଲା ହେଇନଥିଲା, ଚାବି କରିଥିଲା, ମନ୍ଦିର ଉପରେ ଥୋଇଥିଲି ତାଙ୍କ ଭିତରେ ଚାବି, ଆଉ ଫୁଲ ଫୁଲ ଦେଇପାରିନି। ବାହାରିଲେ, ଏବେ ଯାଉଛନ୍ତି କ'ଣ ପୁରୀରେ? ଆଗରେ ସାଇବାବା ମନ୍ଦିର, ସେଇଠି ଶୋଇ ଯିବି। କ'ଣ ସକାଳେ ପହଞ୍ଚି ପାରିବେ ଆପଣ? କହି ହେଉନି। ପହଞ୍ଚିବି, ସକାଳେ ପହଞ୍ଚିବି, ଯାହା ହବ ରଥ ଟଣା ଭିତରେ ପହଞ୍ଚିବି। ରଥ ମୁଁ ଜାଣି ଜୀବନ ଗଡ଼ିବନି, ମୁଁ ଜାଣିଛି। ରଥ ଗଡ଼ିବନି। ଦେଖିବ, ତମେ ନେଇଛ, ଦେଖିବ ତାକୁ, ମୋତେ କହିବ। ମୋ ନମ୍ବରଟା ନେଇଯାଇଥା, ଆପଣ ନମ୍ବରଟାକୁ। ନା କ'ଣ, ଠିକଣା କ'ଣ? ନିରଞ୍ଜନ ପରିଡ଼ା, ବଡ଼ବାଗ ନା, ଗାଁ ନାଁ ହେଲା ବଡ଼ବାଗ ସାହି, ରୁଦ୍ରପୁର ପଞ୍ଚାୟତ। ତେବେ ସତରେ ଏହି ବ୍ୟକ୍ତି ଜଣକ ପୁରୀ ପହଞ୍ଚିଲା ପରେ ହିଁ ରଥ ଟଣା ହେବ। ତେବେ ପୁରୀକୁ ଆହୁରି 20 କିଲୋମିଟର ବାଟ ରହିଲାଣି ବୋଲି ଆମକୁ ମଧ୍ୟାହ୍ନରେ ଫୋନ୍ ଯୋଗେ କହୁଥିଲେ। ଆହୁରି ଅନେକ ବାଟ ରହିଲାଣି, ଆଜି ପହଞ୍ଚିବେ ତ? ଆଜି ଯଦି ନ ପହଞ୍ଚିବେ ଆଉ କାଳିଆ ରଥ ଗଡ଼ିବ ନା ଗଡ଼ିବନି? ଏମିତି ଅନେକ କଥା ଆମ ଭଳି ଆପଣଙ୍କ ମନରେ ଉଙ୍କି ମାରୁଥିବ ନିଶ୍ଚୟ।